ଜୟ ଜଗନ୍ନାଥ। ଯଦି ଆପଣ ତିଲକ ଧାରଣ କରୁଛନ୍ତି, ଏ ମନ୍ତ୍ରକୁ ଉଚ୍ଚାରଣ କରି ତିଲକ ଲଗେଇଲେ ଆପଣ ସୁଖ ସମୃଦ୍ଧି ସହିତ ଈଶ୍ୱରଙ୍କ ପ୍ରତ୍ୟକ୍ଷ କୃପା ପ୍ରାପ୍ତ କରିବେ। ତେଣୁ ତିଲକ ଯଦି ଆପଣ ମଥାରେ ଲଗାଉଛନ୍ତି, ମଥାରେ ତିଲକ ଲଗେଇବା ସମୟରେ ଓମ୍ ଶ୍ରୀ କେଶବାୟ ନମ ଏଇ ମନ୍ତ୍ରକୁ ଉଚ୍ଚାରଣ ନିହାତି ଭାବରେ କରନ୍ତୁ। ତିଲକ ଗଳାରେ ଲଗେଇଲା ବେଳେ ଓମ୍ ଶ୍ରୀ ଗୋବିନ୍ଦାୟ ନମ ଏଇ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ତିଲକ ଛାତିରେ ଲଗେଇଲା ବେଳେ ଓମ୍ ଶ୍ରୀ ମାଧବାୟ ନମ ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ପେଟରେ ତିଲକ ଲଗେଇଲା ବେଳେ ଓମ୍ ଶ୍ରୀ ନାରାୟଣ ନମ ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଦକ୍ଷିଣ କର୍ଣ୍ଣରେ ତିଲକ ଲଗେଇଲା ବେଳେ ଓମ୍ ଶ୍ରୀ ବୈଷ୍ଣବେ ନମ, ତାପରେ ବାମ କର୍ଣ୍ଣରେ ଲଗେଇଲା ବେଳେ ଓମ୍ ଶ୍ରୀ ବୈଷ୍ଣବେ ନମ ଏଇ ମନ୍ତ୍ରକୁ ମଧ୍ୟ ଉଚ୍ଚାରଣ କରିବେ। ତ ଆପଣ ଦକ୍ଷିଣ ବାହୁରେ ଯଦି ତିଲକ ଲଗାଉଛନ୍ତି, ଓମ୍ ଶ୍ରୀ ମଧୁସୂଦନାୟ ନମ ଲେଖନ୍ତୁ ଆଉ ବା ଉଚ୍ଚାରଣ କରନ୍ତୁ। ତାପରେ ଓମ୍ ଶ୍ରୀ ତ୍ରିବିକ୍ରମାୟ ନମ ଯଦି ଆପଣ ବାମ କାନ୍ଧରେ ତିଲକ ଲଗାଉଛନ୍ତି। ତ ତାପରେ ଯଦି ଆପଣ ଗଳାରେ ପଛରେ ତିଲକ ଲଗାଉଛନ୍ତି, ଓମ୍ ଶ୍ରୀ ପଦ୍ମନାଭାୟ ନମ ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ପିଠିର ଅଂଶ ତିଲକ ଲଗେଇଲେ ଓମ୍ ଶ୍ରୀ ଦାମୋଦରାୟ ନମ ଉଚ୍ଚାରଣ କରନ୍ତୁ। ଆଉ ଶିଖାରେ ତିଲକ ଲଗେଇଲା ବେଳେ ଓମ୍ ଶ୍ରୀ ବାସୁଦେବାୟ ମନ୍ତ୍ର ଏ ଉଚ୍ଚାରଣ କରନ୍ତୁ।